ଏକ ଶାନ୍ତ ଆଉ ସୁନ୍ଦର ଜଙ୍ଗଲର କଥା। ସେହି ଜଙ୍ଗଲର ଏକ ସୁନ୍ଦର ଗଛ ପାଖରେ ମାଛରଙ୍କା ପକ୍ଷୀ ରହୁଥିଲା, ଯାହାର ନାମ ଥିଲା ତିନି। ଏହି ପକ୍ଷୀଟି ଅତି ଚଞ୍ଚଳ ଆଉ ଦୟାଳୁ ବି ଥିଲା। ଗୋଟିଏ ଦିନ ତିନି ଗଛରେ ବସିଥିଲା। ସେତେବେଳେ ଗୋଟିଏ ଚମକିଲା ମାଳା ଚିହ୍ନିଲା। ସେହି ମାଳାଟି ବହୁତ ଆଶ୍ଚର୍ଯ୍ୟଜନକ ଥିଲା ଆଉ ସେଥିରେ ବହୁତ ଗୁପ୍ତ ଶକ୍ତି ରହିଥିଲା। କିନ୍ତୁ ଏହି ମାଳା ଦେଖି ଏକ ଭୟଙ୍କର କଳା କାଉ, ଯାହାର ନାମ ଥିଲା ରାକ୍ଷସୀ କାଉ, ସେ ଆସିଗଲା, ଯିଏ ଏହି ଶକ୍ତିକୁ ନେଇ ଜଙ୍ଗଲ ଉପରେ ଶାସନ କରିବାକୁ ଚାହୁଁଥିଲା। ତିନି ପକ୍ଷୀ ପ୍ରଥମେ ସେହି ମାଳାକୁ ଧରି ଉଡ଼ି ଉଡ଼ି ପେଚା ଉଲ୍ଲୁକ ପାଖକୁ ଗଲା। ତାପରେ ଏହି ମାଳା ବିଷୟରେ ପଚାରିଲା। ତାପରେ ଉଲ୍ଲୁକ କହିଲା, ଆରେ ତିନି, ତୁ ଏ ମାଳା କେଉଁଠୁ ପାଇଲୁ କିରେ? ଜାଣିଛୁ, ଏହି ମାଳାଟିରେ ଏକ ମନ୍ତ୍ରମୟ ଶକ୍ତି ଅଛି। ଯଦି ଏହା ଭଲ ପକ୍ଷୀଙ୍କ ସାଙ୍ଗରେ ରହିବ, ତେବେ ଜଙ୍ଗଲ ରକ୍ଷା ପାଇବ, ନହେଲେ ଅନର୍ଥ ହେବ। ଆରେ ତିନି, ଭଲ ଭାବରେ ଶୁଣିଲି ତ ସବୁକିଛି? ତାପରେ ତିନି ଉଲ୍ଲୁକର ସବୁ କଥା ଶୁଣି ଧୀରେ ଧୀରେ ତା ବସାକୁ ଫେରୁଥାଏ। ଠିକ୍ ସେତିକିବେଳେ କାଳି କାଉ ତିନିଙ୍କ ଅନୁସରଣ କରିବାକୁ ଆରମ୍ଭ କଲା। ଏହାର ଶକ୍ତି ଦେଖି ଅନ୍ୟ ସବୁ ପକ୍ଷୀମାନେ ଭୟ ପାଇଲେ। କାଳି କାଉଟି ମାଳା ନେଇ ସମ୍ପୂର୍ଣ୍ଣ ଶାଳବନର ଜଙ୍ଗଲରେ ଆହାର ଅଧିକାର କରିବାକୁ ଚାହିଁଲା ଆଉ ସବୁ ପକ୍ଷୀଙ୍କ ଉପରେ ଶାସନ କରିବାକୁ ଚାହୁଁଥିଲା। ତାପରେ ତିନି ତାର ନିଜ ସାଙ୍ଗ ମୟୂର, ପାରା ଆଉ ଶୁଆ ଏମାନଙ୍କୁ ନେଇ ଏକ ଯୋଜନା ପ୍ରକାଶ କଲା। ସେମାନେ ଉଲ୍ଲୁକ ଦେଖାଇଥିବା ମନ୍ଦିରକୁ ଯିବା ପାଇଁ ଚିନ୍ତା କଲେ। ତାପରେ ସବୁ ପକ୍ଷୀମାନେ ଶୀଘ୍ର ମନ୍ଦିରରେ ପହଞ୍ଚିଗଲେ। ଶେଷରେ ତିନି ମାଳାକୁ ଧରି ଧୀରେ ଧୀରେ ପହଞ୍ଚିଗଲା। ମନ୍ଦିର ଶେଷରେ ଶିଳାଲିପିରେ ଲେଖାଥିଲା ଯେ, ସେହି ମାଳାକୁ ଶୁଦ୍ଧ ହୃଦୟ ପକ୍ଷୀ ପିନ୍ଧିଲେ ଜଙ୍ଗଲ ସୁରକ୍ଷିତ ରହିବ, ନହେଲେ ଅଶୁଦ୍ଧ ଚେତନା ରଖିଲେ ସେ ଶକ୍ତି ଧ୍ୱଂସ ହେବ। ତିନି ପ୍ରଥମେ ଏହି ମାଳାକୁ ମନ୍ଦିରରେ ରଖିଦେଲା। ତାପରେ ମାଳା ପାଇଁ ମନ୍ତ୍ର ପଢ଼ିଲା। କାଳି କାଉ ମନ୍ଦିରରେ ପହଞ୍ଚିଲା, କିନ୍ତୁ ଶୁଦ୍ଧ ଶକ୍ତିରେ ତାଙ୍କର ଅଶୁଦ୍ଧ ଚେତନା ଜଳିଗଲା। କାଳି କାଉ ସେଠାରୁ ଜଲ୍ଦି ହିଁ ଚାଲିଗଲା। ସେ ଶକ୍ତି ଧ୍ୱଂସ ହେବାରୁ ଜଙ୍ଗଲ ନିରାପଦ ହୋଇଗଲା ଆଉ ସୁରକ୍ଷିତ ବି ହୋଇଗଲା, ଯାହାଫଳରେ ଜଙ୍ଗଲର ସମସ୍ତ ପଶୁ ଆଉ ପକ୍ଷୀମାନେ ସୁରକ୍ଷିତ ରହିଲେ, ଖୁସି ବି ହେଲେ। କିଛି ଦିନ ପରେ ସେଠାରେ ଏକ ବରଫ ପଡ଼ିଲା। ସବୁ ପକ୍ଷୀମାନେ ଖୁସିରେ ନାଚି ଉଠିଲେ। ତାପରେ ତିନି ଓ ତାଙ୍କ ପକ୍ଷୀ ବନ୍ଧୁମାନେ ସମସ୍ତଙ୍କୁ ଶିଖାଇଲେ, ଭଲ ହୃଦୟ ଓ ଏକତା ସହିତ କାମ କଲେ ଭୟ ଅପଶକ୍ତିକୁ ଏଡ଼ାଇ ପାରିବା।